नमस्कार प्राइम ओडिशाकु स्वागत करछु मिनिमा प्रथम नजर पकेबा हेडलाइन्स उपरे काहेकि लक्ष्मण रेखा टॉपी बीजेडी सभापति विजय उत्सव पाले प्रशासनिक अधिकारी दस प्रश्न सह बीजेपी कहला ओडिशावासी को धोखा देछंती अमला बरसिला कांग्रेस बीजेडी रो वितंडा जुक्ति अमला और मुख्यमंत्री भेटघाट भाईचारा विश्वर सबुठ बड़ खाद्य सुरक्षा कार्यक्रम पीएम गरीब कल्याण अन्न योजना लाभवान हेलेनी ओडिशार 3,25,00,000 हिताधिकारी विधानसभा सर्वसम्मति क्रमे प्रधानमंत्री उद्देश्य से धन्यवाद प्रस्ताव आगत पर बीजेपी अनुरोध राज्यपाल को भेटिले बीजेपी प्रतिनिधि दल धन्यवाद प्रस्ताव आगत को बाचस्पति कले अग्राह्य मानस हत्या मामलें खलनायिका शर्मिष्ठा गिरफ सहयोगी झुनाबी भद्रकु गिरफ कोलकाता और गुवाहाटी रे करिथिले आत्मगोपन दस दिनिया रिमांड पर आवेदन केउठी अछि चिप मानस मां को अभियोग पुलिस को गला पोर जीवन सीबीआई तदंत दाबी कला कांग्रेस विधानसभा उठिला गांगपुर आईआईसी मृत्यु प्रसंग अघटन ना आत्महत्या ना योजनाबद्ध हत्या पुलिस अधिकारी राति अध्या बैठक पर बढ़ला संदेह गंजाम पुलिस भूमिका को उठला प्रश्न मिछ केस रे सुभाशिष को फसाइले एबे निजे फसिले गोरक्षकों नारे मिछ केस करथिबा पुलिस एबे अभियुक्त कोर्ट को निर्देश परे मामला रुजु थाना बाबू सलील प्रधान प्रदोष पटनायक और गुणेन्द्र मल्लिक नारे एफआईआर विधानसभा खोलिला मिछुआ मंत्री पोल राज्यपाल अभिभाषण में गोटे तथ्य थे मंत्री उत्तर में आउ गोटे राज्य में बढ़ी दुष्कर्म हत्या जौतुक जनित निर्यातना और साइबर अपराध भांगिला दीर्घ 19 वर्षर परंपरा अदिनिया वनजाग परंपरा को दैतापति निजोग तीव्र विरोध श्रीमंदिर किसी सेवायत संपृक्ति एसपी निकट में अभियोग सहित आक्शन दावी क्षमा प्रार्थना करे मंदिर आयोजक चिंटु बाबा राज्य राजनीति में झड़ राज्य में कार्यरत ऑफिसर माने टपिछंति निजर लक्ष्मण रेखा सबु विधि व्यवस्था उल्लंघन करी बीजेडी मुखिया को विजय शुभेच्छा जनाइछंति अमला आउ एपरी अभियोग आनी राज्य बीजेपी बर्षिथिबा बेले एथिरे ताल देछि कांग्रेस आउ विरोधी एपरी अभियोग पर बैकफुट रे थिबा बीजेडी रे प्रकाश पाइछि भिन्न मत आउ ऑफिसर मानक एपरी कार्य को निंदा करिछंति पूर्वतन प्रशासनिक अधिकारी सरकारी कलर अपव्यवहार करके निर्वाचन जीतुची ये कथा को पूरा अक्षरे अक्षरे से कथा को प्रमाणित कला तमे कहा द्वार को जीवा धन्यवाद दवा पाई हम तबे चाकरी कर छ हे तबे कोन बोला तो ऑफिसर्स माने जो कार्यक्रम करिसंती मु भाबुची ए परंपरा रहिबा दरकार एवं भाईचारा रहिबा दरकार काहेकि लक्ष्मण रेखा टपिले प्रशासनिक अधिकारी बीजु जनता दल सभापति कहीं विजय उत्सव पालन कले अमला कौन बीजेडी और अमला मध्य मधुचंद्रिका नुहे कि पंचायत पौर निर्वाचन विजय फलाफल प्रकाश पाइबा मुख्य शासन सचिव आरंभ कर आईएएस और आईपीएस अधिकारी माने विजु जनता दल सभापति भेटा पर प्रश्न उठाई राज्य बीजेपी दल कही राज्य अमला माने ओडिशावासी को धोखा दे विजु जनता दल अमलार मधुचंद्रिका पदारे पड़ी बीजेडी दल सभापति भेटी अमला माने जो कार्य करवासी को धोखा दे राज्य में वर्तमान परिस्थिति जरूरकालीन परिस्थिति पर लगुच बीजेडी अमला मान कब्जा कर रखी जो बाबू माने जाइथिले सेमानंकर हुए तो पदगाड़ी मान थाई पारे सेमानंकर हुए तो निजर मन भितर से जो पद मर्यादार कथा न थाई पारे सेमानंकर हुए तो गणतांत्रिक व्यवस्था को मानिबार इच्छा न थाई पारे किंतु सेमाने जे एक गर्हित अपराध करिसंती ये कथा कहिले अत्युक्ति हबो नाही एवं से गर्हित अपराध कहा पाखरे से गर्हित अपराध ओडिशार जनसाधारण को पाखरे जो मानंकर सेवा करिबा पई जो माटीर विकास करिबा पई सरकारी स्तर रे सेमाने नियुक्त होइचंती एवं सरकारी स्तर रे तांको दायित्व दिया जायछि कहीं ऑफिसर माने निजर दायित्व कर्तव्य को भूली जाउछंती
विजु जनता दल झंडा धरिबा परि काहिकि काम करछन्ति राजर ऑफिसर राज चलिछि आ ऑफिसर माने जाय विजु जनता दल सभापति को भेटिबा प्रसंग रे बरसिछि कांग्रेस आ अमला मानकर एपरि काम इतिहास रे केबे देखिबा को मिलनथला बोली कहिछन्ति पूर्वतन प्रशासनिक अधिकारी तमे कहा दुवार कु जिबा धन्यवाद दवा पई कोन तबे जागिर करछ ए तबे कोन गोलाब तमे जरिया रे विकास होउछि भारत बर्षर ओडिशा तुम्हारी मानक जरिया रे काम होउछि तुम्हे कहीं जीव इलेक्शन पर धन्यवाद दवापाई ए भलिया भूल करियाटा उचित दिन को नियम जे पॉलिटिकली न्यूट्रल रहो माने आज कांग्रेस अच्छी कल बीजेडी आसो पर दिन बीजेपी आसो समस्त समान भाव देखियो सेटा होची आचरण माने देखेव भी आचरण देखिया माने तो आचरणटा भितर अच्छी तब जो पदार प्रदर्शन कर देला सेटा गोटे माने भारी जाए ये गोटे नुआ ट्रेंड है जे कि टिके हाँ जेहेतु या संगे कह स्ट्रिक्टली स्पीकिंग जिस पॉलिटिकल जिनस जेटु रहे से टिके दूरे रहले बेटर सेबडे ऑफिसर मानको एपरि काम को नै बिजेडी कोन युक्ति उपस्थापन करिवो या को नै हड़बड़ी जाइछि दल रे नै प्रकाश पाइछि भिन्न मत वरिष्ठ विधायक भूपिंदर सिंह ऑफिसर और मुख्यमंत्री को भेटघाट को भाईचारा कहिथवा बेले सरकारी दल रा मुख्य सचेतक प्रमिला मल्लिक किंतु करिछंती बितंडा युक्ति देखंतु ए प्रेस रिलीज को एतरे स्पष्ट भाबे उल्लेख अछि निर्वाचन विजय पई ऑफिसर माने शुभेच्छा जणाइछंती हेले याकु केमिति बाइम बाइ करि देइछंती प्रमिला विजय जे लाभ करथिबो तांकर जे राज्यर मुख्यमंत्री ही इज दि हेड अफ दि स्टेट तांक सेठी जाइकिरी सौजन्यता दृष्टि ऑफिसर माने जो कार्यक्रम करिसेंती मु भाबुची ए परंपरा रहिबा दरकार एवं भाईचारा रहिबा दरकार सब ऑफिसर माने मुख्यमंत्री को भेटि परिबे विभिन्न समस्या विषय आलोचना करि परिबे विभिन्न स्कीम विषय आलोचना करि परिबे ऑफिसर भेटि परिबे ने मुख्यमंत्री को एमतो कोनोसी नियम ना मुख्यमंत्री को भेटि परिबे बीजेडी सभापति भेटछन नाई मुख्यमंत्री को भेटि जंति बीजेडी सभापति को सेकेतळ बीजेडी ऑफिस के आसी ना कि भेटि ना मुख्यमंत्री को भेटि जंति निश्चित भाव रे जो कोठी विजय पे कोठी शुभेच्छा जणै ना त ऑफिसर मान ऑफिसर मानकर विजय पराजय सहित ऑफिसर मानकर किछि संपर्क नै ऑफिसर माने स्वतंत्र अलग दल स्वतंत्र अलग आ एही दृश्य ऊपर नजर पकातो राज्य सरकार को वरिष्ठ प्रशासनिक अधिकारी माने बीजेडी दल रो सभापति को भेटी शुभेच्छा जणाइबा परे केबिति सोशल मीडिया रे प्रतिक्रिया प्रकाश पाइछि भुवनेश्वर कैमरा पर्सन सनातन बेहरा और अभिनय नारायण को सह प्रदीप्त महापात्र और दिव्यज्योति महांती रिपोर्ट अर्गस न्यूज मोदी बाहबा को डर विश्वर सबुठ बड़ खाद्य सुरक्षा कार्यक्रम पीएम गरीब कल्याण अन्न योजना जो लाभवान ओडिशार 3,25,00,000 हिताधिकारी विधानसभा सर्वसम्मति क्रमे प्रधानमंत्री उद्देश्य धन्यवाद प्रस्ताव आगत पर बीजेपी करथिला अनुरोध पर राज्यपाल को भेटिथिले बीजेपी प्रतिनिधि दल सेबडे धन्यवाद प्रस्ताव आगत को बाचस्पति अग्राह्य कर ओडिशा समेत देशर गरीब लोकों खाद्यकु सुनिश्चित करिया पई प्रधानमंत्री गरीब कल्याण अन्न योजना विश्वर सबुठु बड़ खाद्य सुरक्षा कार्यक्रम होची प्रधानमंत्री गरीब कल्याण अन्न योजना कोविड 19 भली प्रतिकूल परिस्थितिरु एपर्यंत ओडिशा समेत देशवासी मुंडपिछा मागणारे चाउल बा गहम भलिया खाद्यशस्य जोगाइ दिया जाउची गरीब लोकों खाद्यकु सुनिश्चित करिया पई भारत सरकार पुणी थरे प्रधानमंत्री गरीब कल्याण अन्न योजना को एप्रिल 2022 रु सेप्टेम्बर 2022 पर्यंत 6 मास वृद्धि करिछंती तेणु ओडिशा विधानसभा रे सर्वसम्मति क्रमे प्रधानमंत्री नरेंद्र मोदी को एभली जनकल्याणकारी पदक्षेप पई धन्यवाद प्रस्ताव आगत करिया पई अनुरोध करिछंती भारतीय जनता पार्टी रो विधायक एही प्रसंग रे आमे गृह रे प्रस्ताव आणिलु लेखिक मध्य बाचस्पति देइछु जे गृह सर्वसम्मति क्रमे एक प्रस्ताव पारित करू माननीय प्रधानमंत्री को कृतज्ञता जनाऊ अम्फान यश भली दुर्विपाक समय रे किभली माननीय प्रधानमंत्री को अजाचित साहय सहयोग ये गरीब राज्य ओडिशा पई समुचित पदक्षेप यही संपर्क रे आम बाचस्पति को निवेदन करिछु सर्वसम्मति क्रमे से गृह पारित प्रस्ताव ग्रहण करू
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ପ୍ରତ୍ୟେକ ହିତାଧିକାରୀ ପ୍ରତିମାସରେ ଅତିରିକ୍ତ ମୁଣ୍ଡ ପିଛା 5 କିଲୋ ଚାଉଳ କିମ୍ବା ଗହମ ପାଉଛନ୍ତି। ଏହି ଯୋଜନା ସମ୍ପ୍ରସାରଣ ହେବା ଦ୍ୱାରା କୌଣସି ଗରିବ ପରିବାର ଭୋକରେ ରହିବେ ନାହିଁ ବୋଲି ସୁନିଶ୍ଚିତ ହୋଇଛି। ବଢ଼ିଥିବା 6 ମାସର ଅବଧି ପାଇଁ ଦେଶରେ ଖର୍ଚ୍ଚ ହେବ 80,000 କୋଟି ଟଙ୍କା। ଭାରତ ସରକାର ଏହି ଯୋଜନାରେ ସମ୍ପୂର୍ଣ୍ଣ ଭାବେ ଖର୍ଚ୍ଚ ବହନ କରୁଛନ୍ତି। ରାଜ୍ୟ ସରକାରମାନଙ୍କ ଉପରେ କୌଣସି ଆର୍ଥିକ ବୋଝ ପଡ଼ୁନାହିଁ। ଓଡ଼ିଶା ସମେତ ସମଗ୍ର ଭାରତରେ ପ୍ରାୟ 80 କୋଟି ହିତାଧିକାରୀ ଲାଭ ପାଇବେ ବୋଲି ଆକଳନ କରାଯାଇଛି। ସେପଟେ ଏହି ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟି ଅବଗତ କରାଇଛନ୍ତି ବିଜେପିର ପ୍ରତିନିଧି ଦଳ। ଆଜି ସମସ୍ତ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଏକ ଧନ୍ୟବାଦ ପ୍ରସ୍ତାବ ଆଣିବା ପାଇଁ ବାଚସ୍ପତିଙ୍କୁ ଆମେ ଏକ ଲିଖିତ ରୁଲ୍ସ ବିଧାନସଭାର ରୁଲ୍ସ ପ୍ରୋସିଡ଼ର 111 ଆଇ ଅନୁଯାୟୀ ଆମେ ତାଙ୍କୁ ଅନୁରୋଧ କରିଥିଲୁ, କିନ୍ତୁ ବାଚସ୍ପତି ତାଙ୍କୁ ଆଗ୍ରହ କରିଦେଲେ। ଏଥିରେ ଗୋଟିଏ ଖବର କଥା ହେଉଛି ଯେ ସାରା ବିଶ୍ୱର ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ପ୍ରୋଗ୍ରାମ୍ ହେଉଛି ବୃହତ୍ତମ ଏବଂ ଏଥିରେ ପାଖାପାଖି 80 କୋଟି ଲୋକ ବେନିଫିଟ୍ ପାଉଛନ୍ତି ଏବଂ ଏଥିରେ ପାଖାପାଖି 3 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ଏବଂ ଓଡ଼ିଶାରେ ମଧ୍ୟ 3 କୋଟି 25 ଲକ୍ଷ ଲୋକ ଫାଇଦା ପାଇଲେ, ସୁବିଧା ପାଇଲେ, ତାଙ୍କୁ ସୁବିଧା ଯୋଗାଇ ଦେଲେ ମାଗଣାରେ, ଏବଂ ପାଖାପାଖି 15,000 କୋଟି ଟଙ୍କାର ବ୍ୟବସ୍ଥା କଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାର ଗରିବ ଲୋକମାନଙ୍କର ପାଇଁ। ଆମେ ଟିକେ ଧନ୍ୟବାଦ ବିଧାନସଭାରେ ଧନ୍ୟବାଦ ପ୍ରସ୍ତାବ ଆଣିକି ଧନ୍ୟବାଦ ଦେଇପାରିବା ନାହିଁ। ବାଚସ୍ପତିଙ୍କୁ ଆମେ ଅନୁରୋଧ କରିବା ସତ୍ତ୍ୱେ ମାନ୍ୟବର ବାଚସ୍ପତି ଏହାକୁ ଆଗ୍ରହ କରିଦେଲେ, ଗ୍ରହଣ କଲେ ନାହିଁ। April 2022ରୁ September 2022 ପର୍ଯ୍ୟନ୍ତ 6 ମାସ ପାଇଁ ଏହି ଯୋଜନା ଅଧୀନରେ ମାଗଣା ଖାଦ୍ୟଶସ୍ୟ ପାଇଁ ଓଡ଼ିଶାର ପ୍ରାୟ 3,25,00,000 ଲୋକ ଉପକୃତ ହେବେ। ଆବଣ୍ଟନ 80,000 କୋଟି ଟଙ୍କା ମଧ୍ୟରୁ ଓଡ଼ିଶା ପାଇଁ ଖର୍ଚ୍ଚ ହେବ 3,550 କୋଟି ଟଙ୍କା। ଥରେ ଚିନ୍ତା କରନ୍ତୁ, ଯଦି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ COVID-19 ସମୟରେ ସହାୟତା ନ ମିଳିଥାନ୍ତା ତେବେ କ'ଣ ହୋଇଥାନ୍ତା ଗରିବ ଗୁରୁବାଙ୍କ ଅବସ୍ଥା? ଏବେ ଯଦି ଅବଧି ନ ବଢ଼ିଥାନ୍ତା ଲୋକଙ୍କ ଉପରେ କ'ଣ ପଡ଼ିଥାନ୍ତା ପ୍ରଭାବ? ଭୁବନେଶ୍ୱର ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। କବ୍ଜାରେ ଶର୍ମିଷ୍ଠା କେଉଁଠିଛି? ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟା ମାମଲାର ମୁଖ୍ୟ ଖଳନାୟିକ ଶର୍ମିଷ୍ଠା ରାଉତ ଗିରଫ। ଶର୍ମିଷ୍ଠାଙ୍କ ସହଯୋଗୀ ଝୁନାକୁ ବି ଭଦ୍ରକରୁ ଗିରଫ କରାଯାଇଛି। କୋଲକାତା ଓ ଗୌହାଟୀରେ କଟିଲେ ଆତ୍ମଗୋପନ। ଉଭୟଙ୍କୁ 10 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି ପୋଲିସ। ଉଭୟଙ୍କୁ ଚାନ୍ଦବାଲି JMFC କୋର୍ଟରେ ହାଜର କରାଯାଇଛି। ତେବେ ବିବାଦୀୟ ଚିପ୍ କେଉଁଠି, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ମାନସଙ୍କ ମାଆଙ୍କ ଅଭିଯୋଗ, ପୋଲିସ ଯୋଗୁଁ ପୁଅର ଜୀବନ ଯାଇଛି। ମାମଲାର ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ। ଶେଷରେ ଗିରଫ ହେଲେ ଖଳନାୟିକା ଶର୍ମିଷ୍ଠା। ବହୁ ଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ପୋଲିସ କବ୍ଜାରେ। ଭଦ୍ରକ ନଳଙ୍ଗା ଅଞ୍ଚଳରୁ ଶର୍ମିଷ୍ଠାଙ୍କୁ ଧରିଲା କ୍ରାଇମବ୍ରାଞ୍ଚ ଓ ଚାନ୍ଦବାଲି ପୋଲିସର ସ୍ୱତନ୍ତ୍ର ଟିମ୍। ଶର୍ମିଷ୍ଠାଙ୍କ ସହ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ମଧ୍ୟ ପୋଲିସ ହେପାଜତକୁ ନେଇଛି। କୋଲକାତା ଓ ଗୌହାଟୀରେ ଶର୍ମିଷ୍ଠା ଦୀର୍ଘ ଦିନ ଧରି ଆତ୍ମଗୋପନ କରିବା ପରେ ବସ୍ରେ ଭୁବନେଶ୍ୱର ଫେରୁଥିଲେ। ଏତିକି ବେଳେ ସେମାନଙ୍କୁ ଗିରଫ କରାଯାଇଛି। ଉଭୟଙ୍କୁ ତିହିଡ଼ି ଥାନାରେ ପଚରାଉଚରା ପରେ ଚାନ୍ଦବାଲି କୋର୍ଟରେ ହାଜର କରାଯାଇଛି। ପୂର୍ବରୁ ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ ନିରଞ୍ଜନ ସେଠୀଙ୍କ ସହ 5 ଜଣଙ୍କୁ ଗିରଫ କରାଯାଇଥିଲା। ଏବେ ସମସ୍ତ 7 ଅଭିଯୁକ୍ତଙ୍କୁ 10 ଦିନ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଭଦ୍ରକ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଜଏଣ୍ଟ ଟିମ୍ ଚାନ୍ଦବାଲି ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକ ଜିଲ୍ଲାର ନଳାଙ୍ଗଠାରେ ଆଜି ସକାଳେ ଗିରଫ କରିଛନ୍ତି। ଉଭୟ ଅଭିଯୁକ୍ତଙ୍କୁ 10 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିବେ ଏବଂ ଏତଦ୍ବ୍ୟତୀତ ଆଗରୁ ଯେଉଁ ଗିରଫ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ମଧ୍ୟ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ। ଅନ୍ୟପଟେ ମୃତ ମାନସଙ୍କ ମାଆ ଅଭିଯୋଗ କରିଛନ୍ତି ପୋଲିସ ତଦନ୍ତ ପ୍ରକ୍ରିୟାରେ ବିଳମ୍ବ କରିବା କାରଣରୁ ମାନସର ଜୀବନ ଗଲା। ମାନସଙ୍କ ମୃତ୍ୟୁ ପାଇଁ ସମସ୍ତ ଦୋଷ ପୋଲିସ ଉପରେ ଲଦିଛନ୍ତି ମାନସଙ୍କ ମାଆ। ସିବିଆଇ ତଦନ୍ତ କଲେ ତ ଆମେ ଖୁସି ହେବୁ, ସେମାନେ ତଦନ୍ତ କଲେ ଆମେ ନ୍ୟାୟ ପାଇବୁ। ପୋଲିସ ଉପରେ ତ ଭରସା ତୁଟିଗଲା, କିନ୍ତୁ କ୍ରାଇମବ୍ରାଞ୍ଚ ହଉ ସେମାନେ ତାକୁ ଧରିଲେ, କିନ୍ତୁ ଇଏ ସିବିଆଇ ତଦନ୍ତ କରାନ୍ତୁ। ସେପଟେ ବିଧାନସଭା ଶୂନ୍ୟକାଳରେ ଉଠିଲା ମାନସ ହତ୍ୟା ମାମଲା। ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ହାତ ଥିବାରୁ ତଦନ୍ତ ଠିକ୍ ବାଟରେ ଯିବ ନାହିଁ ବୋଲି କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସେକ୍ସ ସ୍କାଣ୍ଡାଲ ଥିବାରୁ ହତ୍ୟାକାଣ୍ଡକୁ ମମିତା ହତ୍ୟାକାଣ୍ଡ ସହ ତୁଳନା କରି ସିବିଆଇ ତଦନ୍ତ ଦାବି କରିଛନ୍ତି। ତେବେ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଥିବା କଥା ବିଜେପି କହିଛି।
ବିଜେଡିର ଜବାବ ରାଜନୀତିକରଣ ପାଇଁ ବିରୋଧୀ ମନ୍ତ୍ରୀଙ୍କୁ ଟାଣୁଛନ୍ତି। ସିଧା ସଳଖ ଭାବରେ ମାନସ ସ୍ୱାଇଁଙ୍କର ମା କ୍ୟାପଟେନ୍ ଦିବ୍ୟ ଶଙ୍କର ମିଶ୍ରଙ୍କର ହାତ ଅଛି ବା ତାଙ୍କରି ଇଙ୍ଗିତରେ ହତ୍ୟା କରାଯାଇଛି। ବାରମ୍ବାର ଗୋଟେ ମନ୍ତ୍ରୀଙ୍କ ନାଁରେ ହତ୍ୟା କରିବା ବା କରାଇବାର ଅଭିଯୋଗ ହେଉଛି ଏବଂ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ଦେଉଛନ୍ତି। ମମିତା ମେୟର ସମୟରେ ବି କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଥିଲେ। ରାଜ୍ୟ ସରକାରଙ୍କର ଅନେକ ମନ୍ତ୍ରୀ ବିଭିନ୍ନ କେସ୍ରେ ଜଡ଼ିତ ହେଉଥିବା କାରଣରୁ ଆଜି ମାନସ ସ୍ୱାଇଁ କେସ୍ ମଧ୍ୟ ସେଥିରେ ସମ୍ପୃକ୍ତିକରଣ ଆସୁଛି, ଯେଉଁଥିରେ କି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ଆମର ଆଇନ ମନ୍ତ୍ରୀ ପ୍ରତାପ ଜେନା ଏ କେସ୍ରେ ମଧ୍ୟ ସମ୍ପୃକ୍ତ ଅଛନ୍ତି ଏବଂ ଏହା ତଦନ୍ତ ସାପେକ୍ଷ। ସେଥିପାଇଁ ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ କରିବା ପାଇଁ ଏ ଗୃହରେ ଆମେ ଦୃଢ଼ରେ ମଧ୍ୟ ଉଠେଇଛୁ। ସେଇଟା ତ ବିରୋଧୀ ଦଳ ତାଙ୍କ ପ୍ରସଙ୍ଗ, ସେ ଯେମିତି ହେଲେ ଶାସକ ଦଳକୁ କହିବେ ଇଏ ହେଉଛି ତାଙ୍କ ଧର୍ମ, ଏଥିରେ କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଘଟଣାକୁ ତନ୍ନତନ୍ନ ଭାବେ ତଦନ୍ତ କରନ୍ତି ଏବଂ ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ମାନସ ହତ୍ୟାକାଣ୍ଡ ଘଟଣା ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ଗିରଫ ହୋଇଥିଲେ ସୁଦ୍ଧା ହତ୍ୟା ପଛର କାରଣକୁ ନେଇ ଏବେ ବି ଅନ୍ଧାରରେ ପୋଲିସ। ଗୋଟିଏ ମେମୋରି ଚିପ୍ ଓ ଏହା ଭିତରେ ଥିବା ଭିଡିଓ ହିଁ ହତ୍ୟାକାଣ୍ଡର ପ୍ରକୃତ କାରଣ ବୋଲି ଚର୍ଚ୍ଚା ଚାଲିଛି। ତେବେ ଚିପ୍ ଅଛି ନା ନଷ୍ଟ କରିଦିଆଯାଇଛି ତାହା ଏବେ ବି ଅସ୍ପଷ୍ଟ। ପୂର୍ବରୁ ଦୁଇ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ମୃତ ମାନସଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ ସୁଦ୍ଧା ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ। ମାନସ ଶର୍ମିଷ୍ଠାଙ୍କ ମଧ୍ୟରେ ତିକ୍ତତା ହତ୍ୟାକାଣ୍ଡର ଅସଲ କାରଣ, ନିରଞ୍ଜନ ଶର୍ମିଷ୍ଠା ସମ୍ପର୍କ ଏବେ ବି ରହସ୍ୟ ଘେରରେ। ଦେଖିବାର କଥା ଏହି ହତ୍ୟା ରହସ୍ୟ ଉପରୁ କେବେ ପରଦା ହଟାଉଛି କ୍ରାଇମବ୍ରାଞ୍ଚ। ଭଦ୍ରକରୁ ଦୀପ୍ତିରଞ୍ଜନ ଓ ଭୁବନେଶ୍ୱରରୁ ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ବିଧାନସଭାରେ ଉଠିଲା ଗାଙ୍ଗପୁର ଆଇଆଇସି ମୃତ୍ୟୁ ପ୍ରସଙ୍ଗ। ଗଞ୍ଜାମ ପୋଲିସର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେଭଳି ଦେବ ଗମାଙ୍ଗଙ୍କ ମୃତ୍ୟୁ ଅଘଟଣ ନା ଆତ୍ମହତ୍ୟା ନା ଯୋଜନାବଦ୍ଧ ହତ୍ୟା, ତାକୁ ନେଇ ବଢ଼ିଛି ସସ୍ପେନ୍ସ। ରବିବାର ଗଞ୍ଜାମ ପୋଲିସର ରାତି ଅଧିଆ ବୈଠକ ଏ ସନ୍ଦେହକୁ ଆହୁରି ଘନୀଭୂତ କରିଛି। ଗାଙ୍ଗପୁର ଆଇଆଇସି ଗମାଙ୍ଗଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ଅଘଟଣ ନା ଆତ୍ମହତ୍ୟା ନା ଯୋଜନାବଦ୍ଧ ହତ୍ୟା, ପୋଲିସ ଅଧିକାରୀଙ୍କ ରାତି ଅଧିଆ ବୈଠକ ପରେ ବଢ଼ିଲା ସନ୍ଦେହ। ବିଧାନସଭାରେ ଗଞ୍ଜାମ ପୋଲିସର ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ଗାଙ୍ଗପୁର ଆଇଆଇସି ଦେବଗମାଙ୍ଗଙ୍କ ଆକସ୍ମିକ ମୃତ୍ୟୁକୁ ପରିବାର ଏବେ ସୁଦ୍ଧା ଗ୍ରହଣ କରିପାରିନଥିବା ବେଳେ ରାତି ଅଧିଆ ପୋଲିସ ଅଧିକାରୀଙ୍କ ବୈଠକକୁ ନେଇ ବଢ଼ିଲା ସନ୍ଦେହ। ରବିବାର ରାତି 12 ଯାଏ ଭଞ୍ଜନଗରସ୍ଥିତ ସାଳୁଆପଲ୍ଲୀ ଗେଷ୍ଟ ହାଉସ୍ରେ ଚାଲିଥିଲା ବୈଠକ। ଆଉ ବୈଠକରେ ଭଞ୍ଜନଗର ଏସ୍ଡିପିଓ ଏବଂ ଭଞ୍ଜନଗର ଆଇଆଇସିଙ୍କ ସହ ଜଣେ ଅତିରିକ୍ତ ଏସ୍ପି ଏବଂ ଆଉ କିଛି ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ ବୋଲି ଚର୍ଚ୍ଚା ହେଉଛି। ଆଉ ସବୁଠୁ ବଡ କଥା ହେଲା, ଏଭଳି ଏକ ନିଛାଟିଆ ଜାଗାରେ କାହିଁକି ହୋଇଥିଲା ପୋଲିସ ଅଫିସରଙ୍କ ବୈଠକ? ପୁରା ଘଟଣାକୁ ମ୍ୟାନେଜ କରିବାକୁ ହୋଇଥିଲା କି ବୈଠକ? ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ଗଞ୍ଜାମ ପୋଲିସର ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ଆଇନ ଶୃଙ୍ଖଳାରେ ଗୋଟେ ଆଇଆଇସି ଆଇଆଇସି ସେ ନିଜେ ମଲେ କି ତାଙ୍କୁ ମାରି ଦିଆଗଲା ଗୋଟେ ଆଦିବାସୀ ଯୁବକ ଆଇଆଇସି, ସେ ପରିପ୍ରେକ୍ଷୀରେ ରାଜ୍ୟ ସରକାର ମାନ୍ୟବର ଗୃହମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ସ୍ପଷ୍ଟ ଉତ୍ତର ରଖନ୍ତୁ। ଗତ 25 ମଧ୍ୟାହ୍ନରେ ଦେବକୁମାର ଗମାଙ୍କ ଘରେ ଥିବାବେଳେ ଫୁଟିଥିଲା ଗୁଳି। ଦେବକୁମାରଙ୍କ ମାଙ୍କ କହିବା ଅନୁସାରେ କାନ୍ଧରେ ଷ୍ଟାର ଲାଗିଥିବା ଦୁଇ ପୋଲିସ ଅଧିକାରୀ ସେଦିନ ଘରକୁ ଆସିଥିଲେ। ଉଭୟ ଦେବକୁମାରଙ୍କ ସହ ଡାଇନିଂ ଟେବୁଲରେ କିଛି ସମୟ ଆଲୋଚନା କଲେ। କେଇ ମିନିଟ୍ ପରେ ବନ୍ଧୁକରୁ ଗୁଳି ଫୁଟିବା ଶବ୍ଦ ଶୁଭିଥିଲା। ଦେଖିବା ବେଳକୁ ପୁଅର ରକ୍ତ ଚୁଡ଼ିପୁଡ଼ି ଅବସ୍ଥାରେ ମୃତଦେହ ପଡ଼ିଥିଲା। ବଡ଼ ପ୍ରଶ୍ନ, ସେଦିନ ଦେବକୁମାରଙ୍କ ଘରକୁ କେଉଁ ପୋଲିସ ଅଧିକାରୀ ଆସିଥିଲେ? ଏହି ପ୍ରଶ୍ନରେ କଣ ଥିଲା ଏସ୍ପିଙ୍କ ଉତ୍ତର ଶୁଣନ୍ତୁ। କିଛି ନା କିଛି ବସାଇଲେ ପରା ଲାଗୁଛି, ମୁଇଁ ଥିଲାବେଳେ ମୋର ପିଲା ଜୀବନ ଥିଲା, ମୁଇଁ ଟିକେ 5 ଘୁଞ୍ଚିଲା ବେଳେ ମୋର ପିଲା ଜୀବନ କାହିଁକି ପଳାଇଲା? ହେଇପାରିବ କି ସେଇଟା? ନିଜେ ନିଜେ ହେଇପାରିବ କି? ସେ ଯୋଉ ଏସ୍ଡିପିଓ ଅର୍ କ୍ୟା ଅଛି କ୍ୟା ନାହିଁ ଅଛି, ସେ ତଦନ୍ତ ପରେ ହିଁ ଜଣାପଡ଼ିବ କି ସେଠି କ୍ୟା ଘଟଣାକ୍ରମ ଘଟିଥିଲା। ଦେବକୁମାର ସାଦା ପୋଷାକରେ ଥିବା ବେଳେ ଗୁଳି ଫୁଟିବା, ଘଟଣାସ୍ଥଳରେ ଦୁଇ ପୋଲିସ ଅଧିକାରୀଙ୍କ ଉପସ୍ଥିତି ଏବଂ ରାତି ଅଧ ଯାଏ ପୋଲିସ ଅଧିକାରୀଙ୍କ ବୈଠକ ମାମଲାକୁ ଆହୁରି ରହସ୍ୟମୟ କରିଛି। ବଡ଼ ପ୍ରଶ୍ନ,
ସେଦିନ ଦେବ କୁମାରଙ୍କ ଘରେ ଉପସ୍ଥିତ ଥିବା ଦୁଇ ପୋଲିସ ଅଧିକାରୀ କିଏ? କାହିଁକି ସେମାନେ ଦେବ ଗମାଙ୍କ ଘରକୁ ଆସିଥିଲେ? ଯଦି ଆଇଆଇସି ୟୁନିଫର୍ମରେ ନଥିଲେ ତାହେଲେ ବନ୍ଧୁକ କେଉଁଠୁ ଆସିଲା? ଘଟଣାସ୍ଥଳରେ ଉପସ୍ଥିତ ଥିବା ପୋଲିସ ଅଧିକାରୀଙ୍କ ବିଷୟରେ କାହିଁକି ମୁହଁ ଖୋଲୁନାହାନ୍ତି ଏସ୍ପି? ନିରପେକ୍ଷ ତଦନ୍ତ ହେବ ନା ମିଳିମିଶି ଚାପି ଦେବେ? ବ୍ରହ୍ମପୁର ପିତାମ୍ବ ନାହକଙ୍କ ସହ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମିଛ କେସ୍ରେ ସୁଭାଶିଷଙ୍କୁ ଫସାଇଲେ, ଏବେ ନିଜେ ଫସିଲେ। ଗୋରକ୍ଷକଙ୍କ ନାଁରେ ମିଛ କେସ୍ କରିଥିବା ପୋଲିସ ଏବେ ଅଭିଯୁକ୍ତ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଥାନାବାବୁ ସଲିଲ ପ୍ରଧାନଙ୍କ ନାଁରେ ମାମଲା ରୁଜୁ। ଏହା ସହିତ ପ୍ରଦୋଷ ପଟ୍ଟନାୟକ ଓ ଗୁଣେନ୍ଦ୍ର ମଲ୍ଲିକଙ୍କ ନାଁରେ ବି ଏଫ୍ଆଇଆର୍ ରୁଜୁ ହୋଇଛି। ମିଛ କେସ୍ରେ ସୁଭାଶିଷଙ୍କୁ ଫସାଇଲେ, ଏବେ ନିଜେ ଫସିଲେ। ଗୋରକ୍ଷକଙ୍କ ନାଁରେ ମିଛ କେସ୍ କରିଥିବା ପୋଲିସ ଏବେ ଅଭିଯୁକ୍ତ। କୋର୍ଟଙ୍କ ନିର୍ଦ୍ଦେଶ ପରେ ମାମଲା ହେଲା ରୁଜୁ। ସଲିଲ ପ୍ରଧାନ, ପ୍ରଦୋଷ ପଟ୍ଟନାୟକ ଓ ଗୁଣେନ୍ଦ୍ର ମଲ୍ଲିକଙ୍କ ନାଁରେ ଏଫ୍ଆଇଆର୍। ଗୋଚାଲାଣ୍ଡର ଏହି ଦୃଶ୍ୟ ସେତେବେଳେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ସୁଭାଶିଷ ଷଡ଼ଙ୍ଗୀ, ଦୁଷ୍ମନ୍ତ ଆଚାର୍ଯ୍ୟ ଓ ଅନ୍ୟ ଜଣେ ଗୋ ଚାଲାଣକାରୀ ଗାଡ଼ିକୁ ଅଟକାଇ ପୋଲିସ ଜିମା ଦେଲେ। ହେଲେ ଆଳି ପୋଲିସ ଗୋ ଚାଲାଣକାରୀଙ୍କୁ ଖସାଇ ଦେଇ ଗୋ ରକ୍ଷକଙ୍କୁ ବାନ୍ଧିଲା। ଖାଲି ସେତିକି ନୁହେଁ, ସେତେବେଳର ଆଳି ଆଇଆଇସି ସଲିଲ ପ୍ରଧାନ, ଏସ୍ଆଇ ପ୍ରଦୋଷ ପଟ୍ଟନାୟକ, ଏଏସ୍ଆଇ ଗୁଡ଼େନ୍ଦ୍ର ମଲ୍ଲିକ, ସୁଭାଶିଷ ଓ ତାଙ୍କ ସହଯୋଗୀଙ୍କୁ ଥାନା ଭିତରେ ମାଡ଼ ବି ମାରିଲେ। ଏ ଭିଡିଓ ବି ଭାଇରାଲ ହେଲା। ମିଛ କେସ୍ରେ ଫସାଇ ପୋଲିସ ନିର୍ଯାତନା ଦେଉଥିବା ଅଭିଯୋଗରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଭାଶିଷ ଓ ଦୁଷ୍ମନ୍ତଙ୍କ ପରିବାର। କୋର୍ଟ ପୋଲିସ ଉପରେ କ୍ଷୁବ୍ଧ ହେବା ସହ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସଲିଲ, ପ୍ରଦୋଷ ଓ ଗୁଣେନ୍ଦ୍ରଙ୍କ ନାଁରେ ଆଇପିସିର ଦଫା 341, 323, 294, 506, 34 ମାମଲା ରୁଜୁ କରିଛି କେନ୍ଦ୍ରାପଡ଼ା ପୋଲିସ। ଆଳି ପୋଲିସଙ୍କ ବିରୋଧରେ ଯେଉଁ ଆମକୁ ଯେଉଁ ଆଳି ଆଇଆଇସି ମିଛ କେସ୍ରେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କେସ୍ ଯେଉଁଟାକି ସବୁ ପ୍ରମାଣ ସର୍ବସାଧାରଣମାନେ ଦେଖିପାରୁଛନ୍ତି, ତ ହାଇକୋର୍ଟ ସେଥିରେ କ୍ଷୁବ୍ଧ ହୋଇକରି ଗୋଟେ ଅର୍ଡ଼ର ପ୍ରକାଶ କରିଥିଲେ ଏବଂ ଆଳି ଆଇଆଇସିଙ୍କ ନାଁରେ ପୋଲିସ ପକ୍ଷରୁ ଗୋଟେ ମାମଲା ରୁଜୁ ହୋଇଛି ଏବଂ ଅନୁରୋଧ କରୁଛୁ ସେ ମାମଲା କେବଳ ମାମଲା ହୋଇକି ନ ରହିଯାଉ, କାର୍ଯ୍ୟାନୁଷ୍ଠାନ ଏବଂ ଦୃଷ୍ଟାନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯାହାକି ସାରା ଓଡ଼ିଶାବାସୀ ଦେଖିପାରିବେ ଏବଂ ଏହାଦ୍ୱାରା ଲୋକଙ୍କର ପୋଲିସ ଉପରେ ଗୋଟେ ବିଶ୍ୱାସ ବଢ଼ିବ। ଆଜି ବି ମୋ ସ୍ୱାମୀ ସାଙ୍ଗରେ ହେଲା, ଆଜିକାଲି ଆଉ କାହା ସାଙ୍ଗରେ ବି ସେମିତି ହେବେ, ଏମିତି ଅଫିସର ସେ ଚାକିରିରେ ରହିବାର ଆବଶ୍ୟକ କିଛି ନାହିଁ। ବଡ଼ ପ୍ରଶ୍ନ, କାହିଁକି ମିଛ କେସ୍ରେ ସୁଭାଶିଷଙ୍କୁ ଫସାଇଲା ପୋଲିସ? କାହା ନିର୍ଦ୍ଦେଶରେ କାମ କରୁଥିଲେ ପୋଲିସ ବାବୁ ସଲିଲ ପ୍ରଧାନ? ଗୋଚାଲାଣକାରୀଙ୍କୁ କାହିଁକି ଗିରଫ କଲା ନାହିଁ ଆଳି ପୋଲିସ? ଗୋଚାଲାଣକାରୀଙ୍କ ଠାରୁ ପିସି ଖାଉଛି କି ପୋଲିସ? ପିସିରେ ବିଧାୟକ ଓ ସାଂସଦଙ୍କ ରହିଛି କି ଭାଗ? ଷଡ଼ଯନ୍ତ୍ର ପଛରେ ପ୍ରତାପ ଦେବଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ସୁଭାଶିଷ। ମୁଁ କହୁଛି ପ୍ରତାପ ଦେବ ହିଁ କରିଥିଲେ, ଆଉ କିଏ କରିବ? ଆଳି ମେଡିକାଲରେ କେହି ନାହାନ୍ତି, ଆପଣଙ୍କର ଯୋଉ କାୟକଳ୍ପ ଟିମ୍ ଆସୁଛନ୍ତି କହୁଛନ୍ତି ହଁ ମେଡିକାଲ ଉନ୍ନତି ହଉଛି, ଏଠି କାହାର ଭୟ? ଏଠି ଆଳି ମେଡିକାଲରେ ଯୋଉ ସବୁ ଆଜି ଆନୁଷଙ୍ଗିକ କୌଣସି ବ୍ୟବସ୍ଥା ନାହିଁ। ମୂଳ କଥା ହଉଛି ଆଳିରେ ପ୍ରତାପ ଦେବ ଚାହୁଁଛନ୍ତି ଯେ ତାଙ୍କ ବିପକ୍ଷରେ ବା ତାଙ୍କ ବିରୋଧରେ ଆଉ କୌଣସି ନେତା ନ ବାହାରନ୍ତୁ, କୌଣସି ଲୋକ ଉପରକୁ ନ ଉଠୁ। ଆରେ ସବୁ ଠିକ ଅଛି, ଆପଣ କାମ କରନ୍ତୁ। ହଁ ପୋଲିସ ବା ଚାନ୍ଦା ନେଉଛନ୍ତି ଆଳି ପୋଲିସର ଆଇଆଇସି ଚାନ୍ଦା ନେଉଛନ୍ତି, ଆଉ ତାଙ୍କରି ଭୟରେ ଇଏ ପ୍ରଦୋଷ ପଟ୍ଟନାୟକ, ଇଏ ଗୁଣେନ୍ଦ୍ର ମଲ୍ଲିକ। ଆଉ ହଁ, ଆଉ ଗୋଟେ ସବୁଠାରୁ ବଡ କଥା ହେଲା, ମୁଁ ମଧ୍ୟ ଜାଣିନାହିଁ ସେ ଗୁଣେନ୍ଦ୍ର ମଲ୍ଲିକ ତାଙ୍କ ନାଁ ବୋଲି, ମଲ୍ଲିକ କଣ ଅଛି ମୁଁ ଜାଣିନାହିଁ, କିନ୍ତୁ ବଡ ଦୁର୍ଭାଗ୍ୟ ଏଠି କିଏ ବି ଜଣେ SC ST ଲୋକ ଚାକିରି କରିଥିବେ, ତାଙ୍କୁ ଲଗେଇକିରି କେମିତି ଲୋକଙ୍କୁ ଫସାଯାଏ SC ST ଆଟ୍ରୋସିଟି ଆକ୍ଟ, ଏଇଟା ଓଡ଼ିଶାବାସୀ ଜାଣନ୍ତୁ। ଏଫ୍ଆଇଆର୍ ତ ହେଲା, ଏବେ ପୋଲିସ ବିରୋଧରେ ଆକ୍ସନ ନେବ ତ ପୋଲିସ? ବିରଇନପୁର ସହରରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଅଦିନିଆ ବନଜାଗ ପରମ୍ପରାକୁ ତୀବ୍ର ବିରୋଧ କଲା ଦୈତାପତି ନିଯୋଗ। ଆଜି ପ୍ରେସମିଟ୍ ପରେ ନିଯୋଗ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅଦିନିଆ ଓ ଅସମୟ ବନଜାଗ ପରମ୍ପରାକୁ ନେଇ ଏସ୍ପିଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛି ଦୈତାପତି ନିଯୋଗ। ଶ୍ରୀମନ୍ଦିର ପ୍ରଶାସନଠାରୁ ଅବଗତ ହେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ଦୀର୍ଘ 19 ବର୍ଷର ପରମ୍ପରାକୁ ଭଙ୍ଗ କରିଥିବା ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଦୈତାପତି ନିଯୋଗ।
ଏହି ଅଦିନିଆ ଅସମୟ ବନଜାଗ କାର୍ଯ୍ୟକ୍ରମରେ ଶ୍ରୀମନ୍ଦିରର କିଛି ସେବାୟତଙ୍କର ସମ୍ପୃକ୍ତି ନେଇ ହୋଇଛି ଅଭିଯୋଗ। ଶାସ୍ତ୍ରୀୟ ବିଧିବିଧାନକୁ ନ ମାନି ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ର ଏକଘରିଆଠାରେ ଦାରୁଚୟନ ବନଜାଗ ଯାତ୍ରା ନବକଳେବର ପଦ୍ଧତି ଆୟୋଜନ କରି ଶ୍ରୀଜଗନ୍ନାଥଙ୍କ ପରମ୍ପରାକୁ କ୍ଷୁର୍ଣ୍ଣ କରିଛି ବୋଲି ଅଭିଯୋଗ ଆଣିଛି ଦୈତାପତି ନିଯୋଗ। ଆଜି ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କ ଘରେ ଏକ ସାମ୍ବାଦିକ ସମ୍ମିଳନୀ ପରେ ନିଯୋଗ କର୍ମକର୍ତ୍ତା ଉଭୟ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅଦିନର ଯେଉଁ କାର୍ଯ୍ୟ ହେଇଛି, ଯେଉଁ ପ୍ରକାର ଦାରୁ ଗଛ ବୋଲି କହି ଏକ ନିମ୍ବ ଗଛକୁ କାଟି ଯେଉଁ ପ୍ରକାର ପହସନ କରିଛନ୍ତି, ସେ ପହସନକୁ ସମ୍ପୂର୍ଣ୍ଣ ଭାବରେ ଦୈତାପତି ନିଯୋଗ ନିନ୍ଦା କରୁଛି। ଯେଉଁ ବ୍ୟକ୍ତି କାର୍ଯ୍ୟ କରିଛନ୍ତି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ସେ ଗଛକୁ ସିଜ୍ କରାଯାଉ। ଯେଉଁମାନେ ଅଛନ୍ତି ସେଇଟା ସେମାନଙ୍କୁ ପ୍ରଶାସନ ନିଜେ ନିଜେ ବାହାର କରିକି ତାଙ୍କୁ ଦଣ୍ଡନୀୟ କରିବ। ଏଇଟା ଜମା ଗ୍ରହଣୀ ନୁହଁ, କାହିଁକି ଗ୍ରହଣ କରିବୁ, କ'ଣ ଦରକାର? ଅବଭିୟସ୍ଲି ଆମେ ଆଜି ଯଦି ହୋଲି ଖେଳିବା, କ'ଣ ଏଇଟା ହୋଲି? ଏଇଟା ନିର୍ଦ୍ଦିଷ୍ଟ ସମୟ ଅଛି, ଟାଇମ୍ ଅଛି, ଆଉ ଏଇଟା ଗୋଟେ ଗୁପ୍ତ ସେବା, ବନଜାକ ଯାତ୍ରା ଯେମିତିକା ଦୋଳ ଯାତ୍ରା ବର୍ଷକୁ ଥରେ ହେବ, ଆମେ ଦଶଥର କରୁନାହାନ୍ତି। ଯଥା ସମୟରେ ଅନବସର ସମୟରେ ହିଁ ମହାପ୍ରଭୁଙ୍କରେ କାର୍ଯ୍ୟ କରିବାର ବିଧିବିଧାନ ରହିଛି। ଅନ୍ୟତ୍ର ସମୟରେ ଆମେ ତାଙ୍କ ବନଜା ଗଛ କାଟି ପକାଇବା, ମୂର୍ତ୍ତି ନିର୍ମାଣ କରିଦେବା, ପ୍ରତିଷ୍ଠା କରିଦେବା ଏବଂ ଅପପ୍ରଚାର କରି ଜଗନ୍ନାଥ ସଂସ୍କୃତିକୁ ଯେଉଁ ବିଶ୍ୱ ଦରବାରରେ ଏପରି ସେ ସଂସ୍କୃତିକି ନ ବିକିବା ଠିକ୍ ଏବଂ ତାର ଅଣପରମ୍ପରା ସୃଷ୍ଟି କରିବା, ଏହା ସମାଜ ପ୍ରତି ଏକ କଳଙ୍କ ଅଧ୍ୟାୟ ସୃଷ୍ଟି କରିବ। ଏ ଘଟଣାକୁ ନେଇ 27 ତାରିଖରେ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲା। ହିନ୍ଦୁ ଧାର୍ମିକ ଭାବନାକୁ କୁଠାରଘାତ କରାଯାଇ ଏପରି ଦାରୁ ଚୟନ ଓ ବୃକ୍ଷ ଛେଦନ କରିବା ବେଆଇନ ବୋଲି ନିଯୋଗ ଅଭିଯୋଗ ଆଣିଛି। ଏହି କାର୍ଯ୍ୟକ୍ରମକୁ ତୁରନ୍ତ ବନ୍ଦ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ଏକଘରିଆ ଗାଁର ଶରଣ ଶ୍ରୀକ୍ଷେତ୍ର ପରିସରରେ ନିର୍ମାଣ ହୋଇଥିବା ନବନିର୍ମିତ ଶ୍ରୀଜଗନ୍ନାଥ ମନ୍ଦିରରେ ବିଗ୍ରହ ସ୍ଥାପନ ନେଇ ଦାରୁ ସଂଗ୍ରହ କରାଯିବା ପାଇଁ ଗତ କିଛି ଦିନ ତଳେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ତେବେ ଏହି ପୂଜାର୍ଚ୍ଚନାକୁ ନେଇ ଉଠିଛି ପ୍ରଶ୍ନ। ମୁଖ୍ୟତଃ ଶ୍ରୀମନ୍ଦିର ଶ୍ରୀଜଗନ୍ନାଥଙ୍କ ମୂଳପୀଠ ପୁରୀରେ ଏ ସମସ୍ତ ବିଧିବିଧାନ ହେଉଥିବାରୁ ଏଠାରେ ମହାପ୍ରଭୁଙ୍କ ପରମ୍ପରା ଅନୁସାରେ ନବକଳେବର କରାଯିବାର ବିଧି ରହିଛି। ଏନେଇ ଗତ 2015 ମସିହାରେ ନବକଳେବର କରାଯାଇଥିବା ବେଳେ ଶ୍ରୀବିଗ୍ରହ ପରିବର୍ତ୍ତନ ନେଇ ଆବଶ୍ୟକୀୟ ଦାରୁ ସଂଗ୍ରହ ବନଜାଗ ପଦ୍ଧତିରେ ଯଜ୍ଞ ଓ ଦାରୁ ଛେଦନ ନୀତି କରାଯାଇଥିଲା। ତେବେ ମୂଳ ପୀଠ ଛଡ଼ା ଅନ୍ୟ କୌଣସି ବି ସ୍ଥାନରେ ନବକଳେବର ଓ ଦାରୁ ସଂଗ୍ରହ ପରମ୍ପରା ଶାସ୍ତ୍ର ସମ୍ମତ ହୋଇନଥିବା ବେଳେ ଢେଙ୍କାନାଳରେ ଏଭଳି ଦାରୁ ସଂଗ୍ରହ ବ୍ୟବସ୍ଥାକୁ ଦୈତାପତି ସେବକମାନେ ନିନ୍ଦା କରିଛନ୍ତି। ତେବେ ଗତ କିଛି ଦିନ ତଳେ ପୁରୀର କିଛି ସେବାୟତ ଢେଙ୍କାନାଳ ଯାଇ ଦାରୁ ସଂଗ୍ରହ ନେଇ ପୂଜାପାଠ କରିଥିବାର ଭିଡ଼ିଓ ସାମ୍ନାକୁ ଆସିବା ପରେ ବିବାଦ ବଢ଼ିଛି। ଜିଲ୍ଲାପାଳ ଏସ୍ପି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନଠାରୁ ରିପୋର୍ଟ ପାଇବା ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ଏଭଳି ପରମ୍ପରା ବିରୋଧୀ କାର୍ଯ୍ୟ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି ମନ୍ଦିରର ଆୟୋଜକ। ଡେଫିନେଟଲି ଆମେ ସିରିୟସ୍ଲି ନେଉଛୁ, ଆର୍ ୟାପରେ ଆମେ ଢେଙ୍କାନାଳ ପ୍ରଶାସନ ସାଙ୍ଗରେ ବି କଥା ହେବୁ, ଆର୍ ଯଦି କୌଣସି ପ୍ରକାର ଟ୍ରେଡିସନ୍ ଭାଇଲେଟ୍ ହେଇଛି ତ ଆମେ ତାକୁ ଡେଫିନେଟଲି ଯାହା ବି ଆକ୍ସନ୍ ନେବା କଥା ଆମେ ସେଟାକୁ ଟେକ୍ ହେବୁ। ଆମର ନୋଟିସ୍ରେ ଯେଉଁ ଆସିଛି ସିଂହଦ୍ୱାର ଥାନାରେ ବି କାଲି ସବମିଟ୍ ହେଇଛି, ଆଉ ତାର ଆମେ ଶ୍ରୀମନ୍ଦିର ପ୍ରଶାସନକୁ ଆମେ ଇନକ୍ୱାରି ରିପୋର୍ଟ ଆମେ ମାଙ୍ଗିଲୁନି, ସେମାନେ ଇନକ୍ୱାରି କରୁଛନ୍ତି, ଆର୍ ତାର ରିପୋର୍ଟ ଆସିଲା ପରେ ଏକ୍ସାମିନେସନ୍ ପରେ ଫର୍ଦର କାର୍ଯ୍ୟାନୁଷ୍ଠାନ ନିଆଯିବ। ମହାପ୍ରଭୁଙ୍କ ଯେଉଁ କାମଟା ହେଉଛି ସବୁ ଭକ୍ତମାନଙ୍କ ଦ୍ୱାରା ହିଁ କାମଟା ହେଉଛି, ଏଠାରେ କହିବାକୁ ଗଲେ ଏଠାରେ ମୁଁ କିଛି ନୁହଁ, ମୁଁ ରହୁଛି ଦିନ ଚାକର ଟିକେ ଆଜ୍ଞା, ସତ କଥା ମୋର କିଛି ଏଠି କିଛି ରୋଲ୍ ନାହିଁ କି ଏଠି କିଛି ପଦବୀ ନାହିଁ ମୋର, ଆଉ ଯଦି କିଛି ବି ହେଇଥାଏ ନିହାତି ତ ଭୁଲ ମାଗିବି ଆଜ୍ଞା, ଭୁଲ ମାଗୁଛି ଆଉ ମାଗିବି ନିହାତି, ଏଟା ଜିନିଷ ଯଦି କିଛି ହେଇଛି ଯେହେତୁ କିଛି ଜାଣିନଥିଲୁ, ଜାଣିଲା ପରେ ନିହାତି ଭୁଲ ହେଇଛି ଏଟା ଆଜ୍ଞା। ପୂର୍ବରୁ ବିଭିନ୍ନ ସମୟରେ ଦେଶର ବିଭିନ୍ନ ସ୍ଥାନରେ ଅଦିନିଆ ରଥଯାତ୍ରାକୁ ନେଇ ବିବାଦ ହୋଇଛି। ଏବେ ଅଦିନିଆ ଦାରୁ ଚୟନ ବନଜାଗ ଯାତ୍ରା ନବକଳେବରର ପଦ୍ଧତି ତୁରନ୍ତ ଏହାକୁ ରୋକାଯିବା ସହିତ ଏକ ଦୃଢ଼ ଆଇନ ଆଣିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଢେଙ୍କାନାଳରୁ ବିପ୍ଳବ ରାଉଳ ଓ ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସମୟ ହୋଇଛି ବୁଲେଟିନ୍ କୋଡ଼ ରଖିବା, ନମସ୍କାର।